ଦେଖନ୍ତୁ ମମିତା ମେହରର ଯେଉଁ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଯେତେବେଳେ ନିଆଁ ଜଳୁଛି ସେ ସମୟରେ ଯେଉଁ ମୟୂରଭଞ୍ଜ ଅଛି ମୟୂରଭଞ୍ଜ ବାରିପଦାରେ ମଧ୍ୟ ଦେଖନ୍ତୁ ବିରାଟ ଏକ ସଭା ବିରାଟ ଏକ ର୍ୟାଲି ଚାଲିଛି ଏଠାରେ ଯେଉଁ ଅଛନ୍ତି ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାର ରହିଛି ଯୋଜନା ମୋ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଦେଖନ୍ତୁ ସମସ୍ତ ବାରିପଦାର ଯେତିକି ବିଧାୟକ ଅଛନ୍ତି ବାରିପଦା ବିଧାୟକ ବଡ଼ସାହି ବିଧାୟକ ସାରସ୍କଣା ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା ଆଜ୍ଞା ଆଜି ଯେଉଁ ଚାଲିଛନ୍ତି କ'ଣ ଧାରଣା କ'ଣ ଟିକେ ଆଜି ଯେତିକି ଓଡ଼ିଶାରେ ଅପରାଧ ଘଡ଼ି ଘଡ଼ି ଚାଲିଛି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାସ ହୋଇଛନ୍ତି ଏବଂ ଏ ଯେଉଁ ମମିତା ମେହେରଙ୍କ ଯେଉଁ ହତ୍ୟାକାଣ୍ଡ ହେଲା ତାକୁ ପୋଡ଼ିକି ଦର୍ପଣା ବଳିଟାକୁ ତାକୁ ଯେ ପୋତିଦେଲେ ଏତେ ବଡ଼ ହତ୍ୟାକାଣ୍ଡ ଏବଂ ଧର୍ଷଣ ସଂଗଠିତ ହେଲା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ହୋଇଛନ୍ତି ଏବଂ ସିଧାସଳଖ ଦିବ୍ୟଶଙ୍କର ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ସେ କେସରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ ପରିସର କରାଗଲା ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ଠୋସ ପଦକ୍ଷେପ ନିଆଗଲାନି କିମ୍ବା ତାଙ୍କୁ ମଧ୍ୟ ବୈଷୟିକ କରାଗଲାନି ଏସବୁ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏସବୁ ପ୍ରତିବାଦ କରିକି ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସିଦ୍ଧାନ୍ତ ଗ୍ରହଣ କରିଛି ଯେତେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକୁ ଦାଗୀ ମନ୍ତ୍ରୀ ଅପରାଧୀ ମନ୍ତ୍ରୀମାନଙ୍କୁ ତାର ମନ୍ତ୍ରୀ ବହିଷ୍କାର କରିଛି ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ସଂଘ ଚାଳି କରିବ ଏବଂ ଲଢ଼ିଦାର ରଖିବ ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁ ଗଣଧାରଣା ଅଛି ଗଣଧାରଣା ସିଧାସଳଖ ବର୍ତ୍ତମାନ ଯେଉଁ ବାରିପଦା ମୟୂରଭଞ୍ଜ ଏସ୍ପି ଅଛନ୍ତି ମୟୂରଭଞ୍ଜ ଏସ୍ପିଙ୍କ ନିକଟକୁ ସିଧାସଳଖ ଚାଲିଛନ୍ତି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ ସାରସ୍କଣା ବିଧାୟକ ଅଛନ୍ତି ମୋ ସହିତ ତାଙ୍କଠୁ ପ୍ରତିକ୍ରିୟା ରଖିବାକୁ ଚାହିଁବି ଆଜ୍ଞା ଆଜିର ଧାରଣା କ'ଣ ଅଛି ଦେଖନ୍ତୁ ଦୀର୍ଘ ଏକ ମାସ ହେଲାଣି ମାସେ ହେଲାଣି ମମିତା ମେହେରର ହତ୍ୟାକାଣ୍ଡ ଦୁର୍ଦ୍ଦାନ୍ତ ହତ୍ୟାକାଣ୍ଡ ସେଠି ଯେଉଁମାନେ ଜଡ଼ିତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର କିମ୍ବା ପ୍ରତାପ ଜେନା ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କିଛି କର୍ଣ୍ଣପାତ କରୁନାହାନ୍ତି ବା କୋର୍ଟ ଭିଜିଟ୍ ବର୍ତ୍ତମାନ ସୁଦ୍ଧା ସେମାନେ ଦେଇନାହାନ୍ତି ଆମକୁ ଲାଗୁଛି କିଛି ଜିନିଷ ଲୁଚାଇବାକୁ ସେମାନେ ଚେଷ୍ଟା କରୁଛନ୍ତି ଆମେ ମମିତା ମେହେରଙ୍କ ନ୍ୟାୟ ଦାବିରେ ଆଜି ଏସ୍ପିଙ୍କ ଅଫିସ୍ ସାମ୍ନାକୁ ଯାଉଛୁ ଧାରଣାରେ ବସିଛୁ ଏବଂ ତାଙ୍କୁ ଆମେ ଭେଟିକି ଆମର ଡିମାଣ୍ଡ ପ୍ରଦାନ କରିବୁ ଆମେ ମମିତା ମେହେରଙ୍କ ନ୍ୟାୟ ଚାହୁଁ ଆମେ ନିଶ୍ଚିତ ପକ୍ଷେ ଦେଖନ୍ତୁ ମୋ ସହିତ ବର୍ଷାଇ ବିଧାୟକ ମଧ୍ୟ ଅଛନ୍ତି ବର୍ଷାଇ ବିଧାୟକଙ୍କର ପ୍ରତିକ୍ରିୟା ରଖିବା କ'ଣ କହିବା ଆଜ୍ଞା ଆଜି ଧାରଣା ଚାଲିଛନ୍ତି କ'ଣ ପାଇଁ ଅଛି ଦେଖନ୍ତୁ ଓଡ଼ିଶାରେ ଗୋଟେ ଅନ୍ଧମୁଖ ବଧିର ବିଜୁ ଜନତା ଦଳ ସରକାର ଚାଲିଛି ଏ ଯେଉଁ ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେଉଁ ହତ୍ୟା କରାଗଲା ଦୁଷ୍କର୍ମ କରାଗଲା ସେଥିରେ ସମ୍ପୃକ୍ତି ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମାସେ ବିତିଯାଇଥିଲେ ମଧ୍ୟ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉନି କି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉନି ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଏସ୍ପି ଅଫିସ୍ ଘେରାଉ କରିଛି ଦାବି ଜଣାଉଛି ଯଦି ଆଗାମୀ ଦିନେ ଓଡ଼ିଶାରେ ଏଭଳିଆ ନାରୀମାନଙ୍କୁ ନିର୍ଯାତନା କରାଯିବ ନାରୀମାନଙ୍କୁ ଦୁଷ୍କର୍ମ କରାଯିବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ ଜବାବ ଦେବ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ ନିଶ୍ଚିତ ପକ୍ଷେ ଦେଖନ୍ତୁ ମୋ କଥା ଆମ ସହିତ ଅଛନ୍ତି ଉଦଳା ବିଧାୟକ ମଧ୍ୟ ଅଛନ୍ତି ଉଦଳା ବିଧାୟକଙ୍କର ପ୍ରତିକ୍ରିୟା ରଖିବା କ'ଣ କହିବା ଆଜ୍ଞା ଆଜି ଜନସାଧାରଣ ବିରାଟ ରାଲି ନେଇକି ଯାଉଛନ୍ତି ପଟୁଆର ନେଇକି କ'ଣ କହିବା ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନୁହଁ ଏଠି ମାଆମାନେ ସୁରକ୍ଷିତ ନୁହନ୍ତୁ ଛୁଆମାନେ ସୁରକ୍ଷିତ ନୁହନ୍ତି ଆଜି ଧୃଷ୍ଟ ରାଷ୍ଟ୍ର ପାଲଟି ଯାଇଛନ୍ତି ନବୀନ ବାବୁ ନ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଯୌନ କେଳେଙ୍କାରୀ ଏବଂ ହତ୍ୟା ମାଲି ମକର୍ଦ୍ଦମାରେ ସମ୍ପୃକ୍ତ ଥିବା ସତ୍ତ୍ୱେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କର୍ଣ୍ଣପାତ କରୁନାହାନ୍ତି ଏ ଅନ୍ୟାୟ ଅତ୍ୟାଚାର ଆହୁରି ଭୟଙ୍କର ହେବ ସେହି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ପୁରା ଜନସାଧାରଣଙ୍କୁ ନେଇକରି ପୁରା ରାଜ୍ୟରେ ଆନ୍ଦୋଳନ କରିବ ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ ନିଶ୍ଚିତ ପକ୍ଷେ ଦେଖନ୍ତୁ ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି ମହିଳାମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିବାକୁ ଚାହିଁବା କ'ଣ କହିବା ଆଜ୍ଞା ଆଜି କ'ଣ ଅଛି ଆଜି ମମିତା ମେହେର ନ୍ୟାୟ ପାଇଁ ଆମେ ଆଜି ଏଠାରେ ରାଲି କରିଛୁ ଆଜି କ'ଣ କରିବେ ଆଜି ଆପଣମାନେ କୋର୍ଟକୁ ଯିବେ କ'ଣ କରିବେ ଏସ୍ସିପି ଅଫିସ୍ରେ ଆମେ ତାଙ୍କର କୁଶପୁତଳିକା ସବୁ ଦାହ କରିବୁ ଏବଂ ମମିତା ମେହେର ନ୍ୟାୟ ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ରହିଛୁ ମହିଳାମାନେ କ'ଣ କହିବେ ଆଜ୍ଞା କ'ଣ କହିବେ ଏଇ ଯେଉଁ ଆପଣ ଦେଖନ୍ତୁ ଓଡ଼ିଶା ସରକାର ବିହୁ ପରିଠୁ ଆରମ୍ଭ କରିକି ବର୍ତ୍ତମାନ ମହିଳା ମେହେର ମମିତା ମେହେରଙ୍କର କଥା ପର୍ଯ୍ୟନ୍ତ ଆସିଛି ବର୍ତ୍ତମାନ ଏତେ ବଡ଼ ମାନେ ଓଡ଼ିଶା ସାରା ତୁକୁ ଦୋହଲେଇ ଦେଇଛି ଏଇ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ନା ଆମର ହତ୍ୟାକାରୀକୁ ମାନେ କ'ଣ ତାଙ୍କ ପ୍ରତି କ'ଣ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ ଆଉ ଆମର ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ଆମର ଦାବି ଦେଖନ୍ତୁ ନିଶ୍ଚିତ ପକ୍ଷେ ସିଧାସଳଖ ପ୍ରତିକ୍ରିୟା ରହୁଥିଲା ବର୍ତ୍ତମାନ ଇଏ ଯେଉଁ ଚାଲିଛନ୍ତି ମାର୍କେଟ ରାସ୍ତା ଦେଇ ସିଧାସଳଖ ଆରକ୍ଷୀ ଅଧିକ୍ଷକଙ୍କ ନିକଟକୁ ଚାଲିଛନ୍ତି
ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ, ନିଜର ଦାବି ଜଣାଇବେ, ଆରକ୍ଷିକ ଅଧିକଙ୍କ ଠାରେ କିଭଳି ଭାବରେ ମମିତା ମେହେରଙ୍କର ଯେଉଁ ମୃତ୍ୟୁର ତାଙ୍କର ନ୍ୟାୟ କେମିତି ମିଳିପାରିବ ତାକୁ ନେଇକି ସେଠାରେ ଦାବି ଉପସ୍ଥାପନ କରିବେ। ବାରିପଦାରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ।